ভাবরে ভাবরে ভাগবত ॐ नमो भगवते वासुदेवाय नमो भगवते गुरुदेवाय नमो भगवते शिशु अनंताय हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते हरि ओम हरि ओम हरि ओम हरि ନାମକୁ ଗାଇବା ହରିଙ୍କର କୀର୍ତ୍ତନ କରି କରି ଏ ଜୀବନର ପ୍ରତିଟି କର୍ମକୁ ସମାପ୍ତ କରିବା ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ ଜନ୍ମ ପୁଣି ଜନ୍ମାନ୍ତର ହେ ପ୍ରଭୁ ଆମେ ଆପଣଙ୍କ ନାମରେ ଆମେ କାର୍ଯ୍ୟ କରୁଛୁ ତେଣୁ ପ୍ରତିଟି କାର୍ଯ୍ୟ ସୁରୁଖୁରୁରେ ହେଇଯାଉଛି ଆଉ ଯଦି ବି କେତେବେଳେ ଦୁଃଖ ଆସୁଛି ସେ ଦୁଃଖ ମଧ୍ୟ ଦୁଃଖ ଭଳି ଅନୁଭବ ହେଉନାହିଁ ସଂସାରରେ ଆପଣ ଦେଖିବେ ଯଦି ଆପଣଙ୍କ ପାଖରେ କେହି ନାହାନ୍ତି ଗୋଟିଏ ଏକୁଟିଆ ଜାଗାରେ ଅଛନ୍ତି ତାହେଲେ ଆପଣଙ୍କୁ ଯଦି କିଛି ବି ବିପଦ ଆସେ ଆପଣଙ୍କୁ ବହୁତ ବାଧିବ ଯଦି ଆପଣଙ୍କ ସାଙ୍ଗରେ କେହି ଜଣେ ଅଛନ୍ତି ବିପଦ ଆସିଲେ ମଧ୍ୟ ଆପଣଙ୍କୁ ବାଧିବନି ଆପଣ ସେ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରିବେ ଦୁଇ ଜଣ ବୁଦ୍ଧି ଲଗେଇ ଚେଷ୍ଟା କରିବେ ତେଣୁ ପ୍ରତିଟି ଜୀବନରେ ଆମ ପ୍ରତିଟି ଜୀବନରେ ଯଦି ଆମେ ଗୁରୁଙ୍କୁ ଗୋବିନ୍ଦଙ୍କୁ ଆମେ ସାଥୀ କରିଦେବା ନା ସବୁ ସମସ୍ୟାକୁ ଆମେ ସମାଧାନ କରିପାରିବା ଭାଗବତ କହୁଛନ୍ତି ଅଳ୍ପ ବୟସର ବାଳକ ପ୍ରହ୍ଲାଦ ଆଶ୍ରମରେ ଥିଲା କାହିଁକି ନା ତାଙ୍କ ମାଙ୍କୁ ଦେବର୍ଷି ନାରଦ ନେଇକି ଆଶ୍ରମରେ ରଖିଥିଲେ ତାଙ୍କ ମାଙ୍କର ସୁରକ୍ଷା ପାଇଁ ଏଠି କୟାଧୁଙ୍କୁ ସୁରକ୍ଷା ଦେଇଛନ୍ତି କାହିଁକି ନା ଦେବର୍ଷି ନାରଦ ଜାଣିଛନ୍ତି ଯେ ମୋ ଭଳି ଜଣେ ନାମୀ ଯିଏ ନାମୀ ସିଏ ହେଉଛି ସଂସାରରେ ଦାମୀ ଯିଏ ପ୍ରଭୁଙ୍କର ନାମ ନେଉଛି ଯାହାଙ୍କ ମୁଖରେ ପ୍ରତିଟି କ୍ଷଣରେ ପ୍ରଭୁଙ୍କର ନାମ ଅଛି ସିଏ ତ ଏ ସଂସାରରେ ଦାମୀ ନା ସିଏ ନାମୀ ସିଏ ଦାମୀ ଯିଏ ନାମୀ ସିଏ ପୁଣି ହେଉଛନ୍ତି କ'ଣ ନା ଦାମୀ
ଆଉ ତାଙ୍କରି ପ୍ରଭାବରେ ସେ ଆଜି କ'ଣ କରୁଛନ୍ତି ନା ପ୍ରଭୁଙ୍କର ନାମ ନେଉଛନ୍ତି। ଏଠି ଭାଗବତ ଗୋଟେ ପଦରେ କହୁଛନ୍ତି, ସୁର ସଭାରେ ଯାର କଥା ନିତ୍ୟ ଗାବନ୍ତି ସାଧୁ ଗାଥା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ ଯାର ମହିମା ବିଷ୍ଣୁ ଅଂଶେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାହାଙ୍କୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯାହାଙ୍କର ନାମ ଶୁଣିଲେ ସାଧୁମାନେ ପ୍ରଶଂସା କରନ୍ତି ଏବଂ ଜ୍ଞାନୀମାନଙ୍କର ସଭା ଭିତରେ ପ୍ରଶଂସା କରନ୍ତି ଯାହା ନାମ ଶୁଣିଲେ, ଯାର ମହିମା ମୁନିଗଣେ ଗୁଣନ୍ତି ଅସଂଖ୍ୟ ପ୍ରମାଣେ, ଗୁଣନ୍ତି ମାନେ ଏକ ଦୁନେ ଦୁଇ, ଦୁଇ ଦିନେ ଚାରି, ଚାରି ଚ ଷୋହଳ, ଏଇଭଳି ଭାବରେ ଗୁଣି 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 ନାମ କରି କରି ଚାଲନ୍ତି। ଯାର ମହିମା ମୁନିଗଣେ ଗୁଣନ୍ତି ଅସଂଖ୍ୟ ପ୍ରମାଣେ, ମୁନିମାନେ ଅସଂଖ୍ୟରେ ଗୁଣନ୍ତି ତାଙ୍କର ନାମକୁ ତାଙ୍କର ମହିମାକୁ, ସେଥିପାଇଁ ସେ କହୁଛନ୍ତି ସ୍ୱଭାବେ ତାର ଶୁଦ୍ଧମତି ହରିଚରଣେ ନିତ୍ୟ ରତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ନଥାଇ ଜ୍ଞାନ ନିଜ ଦେହେ ଗୃହୀତ କୃଷ୍ଣ ଗ୍ରହ ପ୍ରାୟେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମନତା ଗୋବିନ୍ଦ ଚରଣେ ସଂସାର କଥା ସେ ନ ଜାଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମନତା ଗୋବିନ୍ଦ ଚରଣେ ସଂସାର କଥା ସେ ନ ଜାଣେ, ଯିଏ ଯାହାର ମନ ଗୋବିନ୍ଦଙ୍କ ଚରଣର ଅଛି ସେ ସଂସାରର କଥା ଜାଣିନି। କାହିଁକି ଏ ସଂସାରର କଥା ଜାଣିନି? କ'ଣ ସଂସାର କଥା ଜାଣିବା କ'ଣ ଖରାପ? ନା ନା, ସେ ସେଇ କଥା କହୁନାହାନ୍ତି। ସେ କହୁଛନ୍ତି ଯାହାଙ୍କର ମନ ରହିଛି ଗୋବିନ୍ଦଙ୍କର ଚରଣରେ ସଂସାର କଥା ସେ ନ ଜାଣେ। ଏଇ ସଂସାର ଭିତରେ ସଂସାର କରିଥିବ ସତ, କିନ୍ତୁ ସଂସାର କଥାକୁ ସେ ଜାଣିନି। ମାନେ କ'ଣ? ଯେଉଁ ଆମେ ଯେଉଁ ଭାବୁଛେ ସଂସାର କରିବ ମିଥ୍ୟା କପଟ ପାପ, ସେ କଥା ସେ ଜାଣିନି। ସଂସାର କରିଛି ସତ ସିଏ, କିନ୍ତୁ ହରିଙ୍କ ନାମରେ ଯେହେତୁ ଅଛି ତାଙ୍କର ମନ ଯେଉଁଠି ଥିଲେ ମଧ୍ୟ ହରିଙ୍କ ପାଖରେ ଅଛି। ଆମ ପ୍ରତିଟି ଜୀବନ ମଧ୍ୟ ସେଇଭଳି ହେବା ଦରକାର। ତାପରେ ଭାଗବତ କ'ଣ କହୁଛନ୍ତି, ଆସନ ଶୟନ ଭୋଜନେ ଭ୍ରମଣ ବାକ୍ୟ ଆଳପନେ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ପାଦେ ଚିତ ଦେଇ ବିଷୟର ସେ ମନ ନାହିଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କୃଷ୍ଣ ଚରଣ ଚିନ୍ତା ବଳେ କିଏ ବା ବୋଲେ କିବା କରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଉଚ୍ଚେ ଉତ୍କଟ ନାଦ କରେ ନୀଳଜ ପ୍ରାୟ ନୃତ୍ୟ କରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ଗୋଟେ ଭକ୍ତର ସ୍ୱଭାବ, ଯେଉଁ ଭକ୍ତଟି ଭଗବାନଙ୍କର ଭାବରେ ମଜି ଯାଇଛି,
ଭଗବାନଙ୍କର ନାମ କରୁଛି, ଏଠି ଆମେ କାହିଁକି ଭକ୍ତର କଥା ଆଲୋଚନା କରୁଛେ ନା ଆମେ ପ୍ରହଲ୍ଲାଦଙ୍କର ପ୍ରସଙ୍ଗ ଶ୍ରବଣ କରୁଛେ? ଜଣେ ଭକ୍ତଟି କିଭଳି ହେଇଥିବା ଦରକାର, ଭକ୍ତ କିପରି ଆଗେ ଜାଣିଲା ପରେ ଆମେ ତାପରେ ଯାଇକି ସେ ଭକ୍ତର କଥା ଆଲୋଚନା କରିବା ନା? ଆଉ ଏମିତି ଭକ୍ତ ଯିଏ ସିଏ କ'ଣ କରିବ ନା, ସେ ଉଚ୍ଚ ସ୍ୱରରେ କହିବ ପ୍ରଭୁଙ୍କର ନାମ ନବ, କେମିତି ନବ, ରାଧେ କୃଷ୍ଣ କହିବ ଜୋର ପାଟିରେ, କାହିଁକି ନା ସିଏ ଅତି ଜୋରରେ କହିପାରିବ, ଅତି ଭାବରେ କହିପାରିବ। ପୁଣି କେତେବେଳେ ନିଦ୍ରାରୁ ଉଠି ତାଙ୍କ ନାମ ନବ, ସେ କୃଷ୍ଣ ଚରଣ ଚିନ୍ତା ବଳେ କିଏ ବା ବୋଲେ କିବା କରେ। ସିଏ କ'ଣ କରୁଛନ୍ତି ନା, ଭ୍ରମଣ କରୁଥିବା ସମୟରେ ଭଗବାନଙ୍କର ନାମ, ବାକ୍ୟ କହୁଥିବା ସମୟରେ ଭଗବାନଙ୍କର ନାମ ନବ। ତ ଏଇଭଳି ହିସାବରେ ତା'ପରେ ନୀଲଜ ଭଳି ସିଏ ନାଚିବ, କୀର୍ତ୍ତନ କରିବ, ନାଚିବ କୀର୍ତ୍ତନ କରିବ, କାହିଁକି ନା କୀର୍ତ୍ତନ ଏଇଥିପାଇଁ କରିପାରିବ ସେ ନୀଲଜ ଭଳି। ସିଏ ନୀଲଜ ହେଇଥିବ, ତାଙ୍କର ସବୁ ଲଜ୍ଜା ସେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେଇଥିବ। ଭାଗବତ କହୁଛନ୍ତି କ'ଣ ନା, କାନ୍ଦେ ହସହି ଉଚ୍ଚ ନାଦେ କୃଷ୍ଣ ଗାୟନ ସେ ଆନନ୍ଦେ, ବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଡ଼ୁଛି ମକରନ୍ଦ, ନିର୍ମଳ ଭକ୍ତି ଭାବ କରେ କୃଷ୍ଣ ଚେଷ୍ଟା ନିତ୍ୟ କରେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, କୃଷ୍ଣ ଚରଣେ ଭାବେ ମଜି ପୁଲକ କରେ ରୋମ ରାଜେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଆନନ୍ଦେ ଅଶ୍ରୁ ଜଳ ସୁରେ ଚିରତି ମହେ ଚକ୍ଷୁ ଦ୍ୱାରେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, କୃଷ୍ଣ ଚରଣ ସେବା ଭୋଳେ ରମଣୀୟ କିଞ୍ଚନ ମେଳେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ନିବୃତ୍ତି ଆତ୍ମା ଅନୁକ୍ଷଣେ ବିଷୟ ସଙ୍ଗ ଦୁଃଖ ମଣି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ହେମନ୍ତେ ପୁତ୍ରର ବିଷୟ ହିରଣ୍ୟକଶି ପୁନ ସହେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ପ୍ରିୟ ସଜ୍ଜନ, ଏକଥା କାହିଁ କହିଲି, ଏସବୁ ପଦଗୁଡ଼ି କାହିଁ ପଢ଼ିଲି ନା, ଏ ହେଉଛି ଭକ୍ତର ଲକ୍ଷଣ, ଭକ୍ତ କେମିତିଆ, ଏସବୁ କଥା ଆଜି କିଏ କହୁଛନ୍ତି ଆପଣ ଜାଣିଛନ୍ତି? ମାନେ ଏଠି ପ୍ରହଲ୍ଲାଦ କହୁଛନ୍ତି ହିରଣ୍ୟକଶିପୁଙ୍କୁ, ପିତାଙ୍କୁ କହୁଛନ୍ତି ଯେ ପିତାଶ୍ରୀ, ମୁଁ ସବୁ ଏଇ କଥା ଗୁଡ଼ିକ ଜାଣିଛି, ଆପଣଙ୍କୁ ବାପା ବୋଲି ଜାଣିଛି, ପିତା ପିତାର ହୃଦୟ ପିତା ଚୋରଟିଏ ହେଇଥାଏ ହେଲା ବୋଧେ, ସିଏ ଚୋର ହେଇଥାଉଛି ନା କାହା ପାଇଁ, କିନ୍ତୁ ପୁତ୍ରକୁ ଦେଖିଦେବା ମାତ୍ରେ ଆନନ୍ଦରେ ଆଲିଙ୍ଗନ କରିଦେଇଛନ୍ତି, ତାଙ୍କ ମୁଖରେ ହରିଙ୍କର ନାମ ଅଛି, ହରି ଭରସା ବୋଲି କହୁଛନ୍ତି, ହରି ବୋଲ ବୋଲି କହୁଛନ୍ତି। ଆଜି ସେଇ ହରିଙ୍କର ନାମ ନେଉଥିବା ପ୍ରହଲ୍ଲାଦଙ୍କୁ ପୁତ୍ରଙ୍କୁ ଧରିଦେଇଛନ୍ତି, କିନ୍ତୁ ତାଙ୍କ କାନରେ ଶୁଭିଲା ହରି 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 ଭରସା, ହରି ଭରସା, ହରି ଭରସା, ହୋ ହରି ଭରସା, ହରି ଭରସା, ହରି ଭରସା। ହରି ଭରସା ମୋ କାନରେ କ'ଣ, ହରିଙ୍କର ନାମ ଶୁଭିଲାଣି, ଇଏ କିଏ ସିଏ, ଇଏ ମୋ ପୁତ୍ର ଯିଏ, ଇଏ ମୋ ପୁତ୍ର କି ହରିଙ୍କର ଭରସା କହୁଛି। ପୁଣି କ'ଣ ଏତେ ଜ୍ଞାନର କଥା କହିଲାଣି ଯେ ଇଏ ଯେଉଁମାନେ ଭକ୍ତ ସିଏ ଏଇଭଳି ନୀଲଜ ଭଳି ପ୍ରଭୁଙ୍କର ନାମ ନିଅନ୍ତିନି, ପ୍ରଭୁଙ୍କର ନାମ ନିଅନ୍ତି ଏବଂ ନାଚ ନାଚନ୍ତି କୀର୍ତ୍ତନ କରନ୍ତି ଏବଂ ସିଏ ରାତି ହଉ ଦିନରେ ହଉ ପ୍ରଭୁଙ୍କର ନାମ ନିଅନ୍ତି, ଇଏସବୁ କଥା ଯାଉଥିବା ବେଳେ ଆସୁଥିବା ବେଳେ ପ୍ରଭୁଙ୍କର ନାମ ନିଅନ୍ତି, ଇଏସବୁ କଥା ତାକୁ ଶିଖେଇଲା କିଏ? ଏଇ ତ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ମୋ ପୁଅ ହର କହିବା ଦରକାର, ଇଏ କ'ଣ ହରି କହିଲାଣି କ'ଣ, ଇଏ ସେଇଠୁ କ'ଣ କଲେ ଜାଣିପାରିଲେ ନା, ୟା ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଭାଗବତ କହୁଛନ୍ତି କ'ଣ କହିଲେ, ଯେ ଇଏ ଯେଉଁ ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ଦୁଇ ପୁତ୍ର ଅଛି, ଏ ଦୁଇ ପୁତ୍ରଙ୍କୁ ମୁଁ ଦାୟିତ୍ୱ ଦେବି, ମୁଁ ଇଏ ଆସୁ ଆସୁ ମୁଁ ଖୁସି ହେଲି,
କିନ୍ତୁ ଇଏ ତ ମୁଁ ଦେଖୁଛି ମୋରି ପୁତ୍ର ମୋର ପ୍ରଥମେ ଆଗ ଶତ୍ରୁ ହେଲାଣି ଆଗ। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢ ଏବଂ ଅମର୍କ। ଭାଗବତ କ'ଣ କହିଲେ, ଶୁକ୍ରର ସୁତ ବେନି ଭାଇ ଷଣ୍ଢ ଅମର୍କ ନାମ ଦୁଇ। ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ପୁତ୍ରକୁ ପଢ଼ାଇବା ଅର୍ଥେ ଆଚାର୍ଯ୍ୟ ବରି ରାଜା ମତେ। ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଶୁକ୍ରର ସୁତ ବେନି ଭାଇ ଷଣ୍ଢ ଅମର୍କ ନାମ ଦୁଇ। ଏଇ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର, ପୁତ୍ର ମାନେ କିଏ, ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର କିଏ, ଷଣ୍ଢ ଅମର୍କ। ସେ ପୁତ୍ର ମାନେ ଗୁରୁମାନେ ଶିଷ୍ୟମାନଙ୍କୁ ନିଜ ପୁତ୍ରବତ କରିକି ରଖିଥାନ୍ତି, ତେଣୁକରି ଶିଷ୍ୟକୁ ମଧ୍ୟ ପୁତ୍ର ବୋଲି କୁହାଯାଏ। ଇଏ ଷଣ୍ଢ ଅମର୍କଙ୍କୁ ହିରଣ୍ୟକଶିପୁ ଦାୟିତ୍ୱ ଦେଲେ, ଦେଖ ତମେ ମୋ ପୁଅକୁ ନିଅ, ମୋ ପୁଅକୁ ନେଇକି ତମେ ତାକୁ ଉତ୍ତମ ଶିକ୍ଷା ଦିଅ, ନଚେତ୍ ଇଏ ଯେଉଁଭଳି ଭାବରେ ଉପଦେଶ ଦେଲାଣି ମୋର କ୍ରୋଧ ଦ୍ୱିଗୁଣିତ ହେଇଗଲାଣି। କେମିତିଆ ଉପଦେଶ ତୁ ଯେଉଁ ଜାଣିଛ, କେମିତିଆ ଉପଦେଶ ଦେଖ, ଏ ଗୃହ ଅନ୍ଧ କୂପ ଆତ୍ମନିପାତେ ମହାତାପ, ଏହାକୁ ଦୁରେ ପରିହରେ ଅରଣ୍ୟ କୃଷ୍ଣ ଆଶ୍ରୟ କରେ। ଦେଖନ୍ତୁ ସିଏ କ'ଣ କହୁଛନ୍ତି, ଇଏ ରାଜସଭାରେ ପିତାଙ୍କୁ ପ୍ରଣାମ କରିଥିବା ପ୍ରହ୍ଲାଦଙ୍କୁ ଦେଖିଦେବା ପରେ ପ୍ରହ୍ଲାଦ ଯେଭଳି ହରିଙ୍କର ପ୍ରଶଂସକ, ହରିଙ୍କର ଗୁଣଗାନ କରୁଛନ୍ତି, ଯେଉଁ ପ୍ରଶଂସାକୁ ପିତା ସହିପାରିଲେ ନାହିଁ, ଆରେ ମୁଁ ଯାହା କହୁଛି ଇଏ କ'ଣ ମୋର ଓଲଟା କହିଲାଣି, ତେଣୁ ସେଇଥିପାଇଁ ସେ ଆଜି କ'ଣ କରିଛନ୍ତି, ଦୁଇ ଜଣଙ୍କୁ ଡାକିଛନ୍ତି ତାଙ୍କ ପାଖରେ, ତାଙ୍କୁ ଆଜି କ'ଣ ଦାୟିତ୍ୱ ଦେଇଛୁ, ତମେ ମୋ ପୁତ୍ରକୁ ନିଅ ଏବଂ ତାକୁ ଉତ୍ତମ ଶିକ୍ଷା ସଂସ୍କାର ଦିଅ। ଷଣ୍ଢ ଅମର୍କ ଆଜି କ'ଣ କଲେ, ଷଣ୍ଢ ଅମର୍କ ପ୍ରହ୍ଲାଦଙ୍କୁ ନେଇକି ଗଲେ। ପ୍ରିୟ ସଜ୍ଜନ ଗୋଟିଏ କଥା ଏଠି ଚିନ୍ତା କରନ୍ତୁ, ଆଜିର ସମାଜରେ ମଧ୍ୟ ଏଭଳି ପୁତ୍ର ଅଛନ୍ତି ଯେଉଁମାନଙ୍କର ପିତାମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ତାଙ୍କ ପୁତ୍ରମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଅଛନ୍ତି ଏଭଳି ପିତୃମାନେ, ସେମାନଙ୍କୁ ପ୍ରଚେଷ୍ଟା କରାଯାଏ, ଆଜି ବି ଦେଖନ୍ତୁ ଆଜି ବି ଅଛନ୍ତି, ହଁ ତାକୁ କ'ଣ ତୁ ମଠକୁ ନେଇକି ଯିବୁ, ସିଏ କ'ଣ ମନ୍ଦିରକୁ ଯିବ, ଏଇ କଥା କିଏ କୁହନ୍ତି, ଅନେକ ପିତାମାତା ମାନେ କୁହନ୍ତି, ନିଜ ପିଲାମାନଙ୍କୁ ମଠ ମନ୍ଦିରକୁ ଛାଡ଼ନ୍ତିନି, କାଳେ ବାବାଜୀ ହେଇଯିବ କି, କାଳେ ସନ୍ନ୍ୟାସୀ ହେଇଯିବ କି, କ'ଣ ବାବାଜୀ ସନ୍ନ୍ୟାସୀ ହେଇଯିବା କ'ଣ, ଇଏ କ'ଣ ଛୋଟିଆ କଥା, ଯିଏ ପାରେ ସିଏ ଯିବେ। ଭଗବାନ କୃଷ୍ଣଙ୍କର ଅନନ୍ତ ରୂପକୁ ଦର୍ଶନ କରିଥିଲେ, ମାନେ ବିଶ୍ୱରୂପକୁ ଦର୍ଶନ କରିଥିଲେ କିଏ, ଅର୍ଜୁନ ଦର୍ଶନ କରିଥିଲେ, ଶେଷ ସମୟରେ ସୁଧାମକୁ ଯିବା ପାଇଁ, ଯେତେବେଳେ କୃଷ୍ଣ ସୁଧାମକୁ ଯିବା ପାଇଁ ଶରୀର ତ୍ୟାଗ କରିବେ, ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ ତୁ ଟିକେ ମୋତେ ଛୁଇଁ ଦେ। ଅର୍ଜୁନ କ'ଣ କଲା ଆପଣ ଚିନ୍ତା କରନ୍ତୁ, ଛୁଇଁଲା କି, ମୋ ଭାଇ ମନ ମନ ଭାବିଲେ ମୋ ଭାଇ ଯୁଧିଷ୍ଠିର ମନା କରିଛନ୍ତି, ମୁଁ ଛୁଇଁବି ନାହିଁ, ଇଏ କରିବି ନାହିଁ, ମନା କରିଲେ, କାହିଁକି ମନା କରିଲେ, ସେ ଭଗବାନଙ୍କ ରୂପକୁ ଦର୍ଶନ କରିଛନ୍ତି ସତ, ଭଗବାନଙ୍କର ବଡ଼ ଭକ୍ତ ହେଇପାରନ୍ତି ସତ, କିନ୍ତୁ ତାଙ୍କ ଭିତରେ ସେଇ ମାୟା ଯାଇନଥିଲା, ଯେଉଁ ମାୟାକୁ ଦୂରେଇବା ପାଇଁ ବିଶ୍ୱରୂପ ଦର୍ଶନ କରେଇଥିଲେ। ତାହେଲେ ତ ସେ ବିଶ୍ୱରୂପ ଦର୍ଶନ କରିବା ପରେ ସେ କହିଥାନ୍ତି ଯେ ମୁଁ ସନ୍ନ୍ୟାସୀ ହେଇଯିବି, ସେ କଥା କ'ଣ ସେ କରିପାରିଲେ, ନା ସେ କଥା ସେ କରିପାରିଲେ ନାହିଁ। ଏହା ଗୋଟିଏ ଛୋଟିଆ କଥା ନୁହଁ, ଆଜିର ସମାଜରେ ମଧ୍ୟ ଯେଉଁମାନେ ଭଗବାନଙ୍କର ନାମ ନେଉଛନ୍ତି, ଯେଉଁମାନେ ସନ୍ନ୍ୟାସୀ ହେଇଛନ୍ତି, ସମସ୍ତ ସାଧୁସନ୍ଧୁକୁ ଏ ସେବକ ପ୍ରଣାମ ନିବେଦନ କରୁଛି, କାହିଁକି ନା ଆପଣମାନଙ୍କର ପ୍ରତିରକ୍ଷଣର ପ୍ରାର୍ଥନା ହିଁ ଏ ବିଶ୍ୱ ସମାଜକୁ ଆନନ୍ଦିତ କରୁଛି, ଏ ବିଶ୍ୱ ସମାଜକୁ ସୁସ୍ଥରେ ରଖୁଛି। ତେଣୁ ପ୍ରିୟ ସଜ୍ଜନ, ଯଦି ଅର୍ଜୁନ ଯଦି ସନ୍ନ୍ୟାସୀ ହେଇପାରିନଥିଲେ,
ତେଣୁ ଆପଣମାନେ କାହିଁ ଭାବୁଛି ନା ଆପଣଙ୍କ ପୁତ୍ର କନ୍ୟା ଯଦି ମନ୍ଦିରକୁ ଯିବେ କ'ଣ ସତସଙ୍ଗକୁ ଯିବେ ସେମାନେ ସନ୍ନ୍ୟାସୀ ଯିବେ ସେ କଥା ନୁହଁ, କିନ୍ତୁ ଆପଣ ତାଙ୍କୁ ପଠାନ୍ତୁ। ଯଦି ଆପଣ ପଠାଉନଥିବେ ତାଙ୍କୁ ଅଟକାଉଥିବେ ତାହେଲେ ଆପଣମାନେ ମଧ୍ୟ ସେଇଭଳି ହିରଣ୍ୟକଶିପୁଙ୍କ ଭଳି ଆପଣ ଗଣତି ରହିବେ। କାହିଁକି ନା ପୁତ୍ର ଯେତେବେଳେ କୁବାଟକୁ ଯିବ ସେତେବେଳେ ସେ ପୁତ୍ରଟି ଯେତେବେଳେ ଆତ୍ମବିଚାର କରିବ ଆତ୍ମସମୀକ୍ଷା କରିବ ଆପଣମାନଙ୍କୁ ଦୋଷ ଦେବ ଯେ ମୁଁ ଗୋଟିଏ ଭଲ ମଣିଷ ହେଇଥାନ୍ତି କିନ୍ତୁ ମୋ ବାପ ମା କେବଳ କହିଲେ ପାଠ ଛଡ଼ା ଆଉ ତୁ କିଛି କରିବୁ ନାହିଁ। ପାଠଟା କାହିଁକି ପଢ଼ିବା, ତାକୁ କିଏ ଶିଖେଇବ? ତାକୁ ଜଣେ ସଦ୍ଗୁରୁ କହିବେ ଯେ ପାଠଟି କାହିଁକି ପଢ଼ିବୁ। ଭାଗବତ କହୁଛନ୍ତି କୁପୁତ୍ର ପଣ ଯେ କରନ୍ତି ପିତା କୁରିପୁ ପ୍ରାୟ ଚିନ୍ତି। ଗୋବିନ୍ଦ ଗୋବିନ୍ଦ ମଧୁ ବଳୁଛି ମକରନ୍ଦ। ପୁତ୍ର କୁଶଳେ ଶିକ୍ଷା ଅର୍ଥେ ପିତା ଚିନ୍ତ ଦିବାରାତ୍ରେ। ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ। ନିଜ ପୁତ୍ରକୁ ପିତା କେବେ ନଦଣ୍ଡେ ଅପର ସ୍ୱଭାବେ। ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ। କୌଣସି ପିତା ତା ପୁତ୍ରକୁ ଦଣ୍ଡ ଦେଇପାରେ ନା, କିନ୍ତୁ ଇଏ କୁପୁତ୍ର ଇଏ ଭଗବାନଙ୍କର ନାମକୁ ଯିଏ ମୋର ଶତ୍ରୁ ଯିଏ ସେ ବିଷ୍ଣୁଙ୍କର ନାମକୁ ନେଉଛି, ତେଣୁକରି ଇଏ ତ ଠିକ କଥା ନୁହଁ ନା। ସେ କ'ଣ କହୁଛନ୍ତି? ଏହାକୁ କିମ୍ବା ଦୁଃଖ ଦେଲା ମୋତେ ତ ସନ୍ଦେହ ଲାଗିଲା। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଏଣୁ ଦୁଃଖିତ ମୋର ମନ କହେ ବ୍ରହ୍ମାଙ୍କ ନନ୍ଦନ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ବଡ଼ ଆଶ୍ଚର୍ଯ୍ୟର କଥା, ଦେବର୍ଷି ନାରଦ ଆପଣ କୁହନ୍ତୁ ମୋ ପୁତ୍ରକୁ ମୋ ପତ୍ନୀଙ୍କୁ ତୁମେ ସୁରକ୍ଷାରେ ରଖିଥିଲ, କିନ୍ତୁ ଇଏ ପୁତ୍ରଟି ମୋ ଭଳି ହେବା ଦରକାର, ମୋ ଚିନ୍ତାଧାରାର ହେବା ଦରକାର, କିନ୍ତୁ ଇଏ ମୋ ଭଳି ନ ହେଇକି ଇଏ କିଭଳି ଭାବରେ ବିଷ୍ଣୁଙ୍କର ନାମ ନେଉଛି। ବିଷ୍ଣୁ ହେଉଛନ୍ତି ମୋର ମାନେ କ'ଣ ଶତ୍ରୁ, ସେ ଶତ୍ରୁଙ୍କର ନାମ ନେଉଛି। ଭାଗବତରେ ଏଇ ଗୋଟିଏ ପଦ ହେଇପାରେ, ଆମେ ସ୍ୱର କରି ନ ପଢ଼ିପାରିବା, କିନ୍ତୁ ପଢ଼ିବା ସେ ଶବ୍ଦ ମିଥ୍ୟା ହେଇପାରିବ ନାହିଁ। ତେଣୁ ପ୍ରିୟ ସଜ୍ଜନ ଏଠି ଆଉ ଗୋଟେ କଥା କଲେ, ୟେମନ୍ତେ ଧର୍ମ ସୁତବାଣୀ ନାରଦ ସଭା ମଧ୍ୟ ଶୁଣି କୃଷ୍ଣ ଚରଣ ଦେଇଛି ତ ସ୍ଫୁରିଲା କୃଷ୍ଣର ଚରିତ। କୃଷ୍ଣଙ୍କର ଚରିତର କଥା ଉଠିଲା, ତାପରେ କରୁଛନ୍ତି ତୁମ୍ଭର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ସପ୍ତମ ସ୍କନ୍ଧେ ଏହି ତତ୍ତ୍ୱ କହିଲା ଦାସ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ସପ୍ତମ ସ୍କନ୍ଧରେ ଆଜି କ'ଣ କହୁଛନ୍ତି? ତୁମ୍ଭର ଆମ ସମସ୍ତଙ୍କର ହିତ ପାଇଁ ଭାଗବତରେ ଲେଖାଗଲା ଭକ୍ତର କଥା, ସେହି ଭକ୍ତର କଥାକୁ ଶ୍ରବଣ କରିବା ନା ଭକ୍ତାନାଂ ଇତି ଭାଗବତ। ଭକ୍ତମାନଙ୍କ ପାଇଁ ହେଉଛି ଭାଗବତ, ଭକ୍ତ ପାଇଁ ଭଗବାନ ଆସିଥାନ୍ତି, ଭକ୍ତ ପାଇଁ ହିଁ ଭଗବାନ ଆପେ ଆପେ ଯେକୌଣସି ବୈକୁଣ୍ଠପୁରରେ ଥାନ୍ତୁ କି ପୁରୀରେ ଥାନ୍ତୁ ସେ ଯେଉଁଠି ଥାନ୍ତୁ ସିଏ ଆମ ପାଖକୁ ପଳାଇ ଆସିବେ। କାହିଁକି ନା ଆମ ଭିତରେ ତାଙ୍କ ପାଇଁ ଭାବ ଅଛି, ତାଙ୍କ ପାଇଁ ବ୍ୟାକୁଳତା ଅଛି। ଜୀବନରେ ଆପଣ ତାଙ୍କ ପ୍ରତି ବ୍ୟାକୁଳତା ରଖନ୍ତୁ, ଆପଣ ଘରେ ଥାନ୍ତୁ, ଆପଣ ସଂସାର କରିଥାନ୍ତୁ, ଆପଣ ବିବାହ କରିଥାନ୍ତୁ, କିନ୍ତୁ ଆପଣ ତାଙ୍କ ପ୍ରତି ଟିକିଏ ବ୍ୟାକୁଳତା ରଖନ୍ତୁ, ଯେଉଁ ବ୍ୟାକୁଳତା ଆପଣଙ୍କୁ ତାଙ୍କର ଅତି ଆପଣାର କରେଇଦେବ। ଅତି ଆପଣାର କରେଇଦେଲେ ହିଁ ଆପଣ ଆପଣଙ୍କର ଜୀବନକୁ ଉପଲବ୍ଧି କରିପାରିବେ। ତେଣୁ ପ୍ରିୟ ସଜ୍ଜନ ଜୀବନକୁ ଉପଲବ୍ଧି କରନ୍ତୁ, ଜୀବନକୁ ଆନନ୍ଦ କରନ୍ତୁ ଏବଂ ଜୀବନର ଭବିଷ୍ୟତକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ହେଲେ
ଆଧ୍ୟାତ୍ମିକତାକୁ ଆଦରେ ନେଇଯାଆନ୍ତୁ ଏବଂ ଆଧ୍ୟାତ୍ମିକତା ହିଁ ଆପଣଙ୍କ ପରିବାରର ପ୍ରାଣକେନ୍ଦ୍ର ହଉ, ତେବେ ଯାଇକି ଆପଣ ମଧ୍ୟ ଆନନ୍ଦରେ କହିପାରିବେ ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି କରୁଥାରେ ବ୍ୟଥା ତୁଣ୍ଡେ ଗାଇ